ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କଥା ଆମ ଗପକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ବିଷ୍ଣୁ ଶର୍ମାଙ୍କ ରଚିତ ପଞ୍ଚତନ୍ତ୍ରର ପ୍ରଥମ ତନ୍ତ୍ର ମିତ୍ରଭେଦର ଗପ କମ୍ବୁଗ୍ରୀବର ବୋକାମି। ଏହି ଜୀବନଧର୍ମୀ ଗଳ୍ପ ଆପଣଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ଓ ବିଶ୍ୱାସ। ଗପଟି ଏହିପରି। ବୁଦୁବୁଦିକିଆ ଅନାବନା ଗଛରେ ଭର୍ତ୍ତି ଛୋଟ ପାହାଡ଼ଟିଏ। ପାହାଡ଼ ତଳକୁ ବିରାଟ ଏକ ବଣ। ବଣଟି ବଡ଼ ବଡ଼ ଗଛରେ ଭର୍ତ୍ତି। ବଣର ଗୋଟିଏ ପଟକୁ ଛୋଟ ସୁନ୍ଦର ଏକ ପୋଖରୀ। ପୋଖରୀ ଧାରକୁ ଲାଗି ସରୁ ଚଲା ରାସ୍ତାଟିଏ ଲମ୍ବି ଯାଇଛି କାହିଁ କେତେ ଦୂର। ପୋଖରୀଟି ବହୁ କାଳର ପୁରୁଣା। ସେହି ପୋଖରୀରେ ଗୋଟିଏ ବୁଢ଼ା କଇଁଛ ରହୁଥାଏ। ତାର ନାମ କମ୍ବୁଗ୍ରୀବ। ଦିନେ ଦୁଇଟି ରାଜହଂସ ଆକାଶରେ ଉଡ଼ି ଯାଉ ଯାଉ ସେହି ପୋଖରୀଟିକୁ ଦେଖିଲେ। ପୋଖରୀର ସ୍ୱଚ୍ଛ ଜଳ ଓ ପଦ୍ମଫୁଲ ହଂସ ଦୁଇଟିକୁ ଆକୃଷ୍ଟ କଲା। ସେହି ଦିନଠାରୁ ସେମାନେ ପ୍ରତିଦିନ ସେଠାକୁ ଆସି ପୋଖରୀରେ ପହଁରନ୍ତି ଓ ପଦ୍ମନାଡ଼ ଖାଆନ୍ତି। କ୍ରମେ କମ୍ବୁଗ୍ରୀବ କଇଁଛ ସାଙ୍ଗରେ ହଂସ ଦୁହିଁଙ୍କର ପରିଚୟ ହେଲା ଓ ପରେ ବନ୍ଧୁତା ହେଲା। ହଂସ ଦୁଇଟି କମ୍ବୁଗ୍ରୀବ ସାଙ୍ଗରେ ପ୍ରତିଦିନ ଗଳ୍ପ କରନ୍ତି। କେତେ ରାଜ୍ୟର କେତେ ପ୍ରକାର କଥା, କେତେ ସୁଖ ଦୁଃଖର କାହାଣୀ, କେତେ ଆଶା ଆକାଂକ୍ଷାର କଥା। ସେହି ବର୍ଷ ବିଲକୁଲ ବର୍ଷା ହେଲା ନାହିଁ। ବର୍ଷା ଅଭାବରୁ ପୋଖରୀର ପାଣି ଶୁଖି ପଙ୍କ ଦେଖାଗଲା। ପାଣି ବି ପଙ୍କୁଆ ହୋଇଗଲା। ଏପରି ଅବସ୍ଥା ଦେଖି କମ୍ବୁଗ୍ରୀବର ଆଶଙ୍କାର ସୀମା ରହିଲା ନାହିଁ। ଦିନେ ହଂସ ଦୁଇଟି କହିଲେ, ବନ୍ଧୁ କମ୍ବୁଗ୍ରୀବ, ଏଇ ପୋଖରୀର ପାଣି ଶୁଖି ଆସିଲାଣି। ଆମେମାନେ କାଲିଠାରୁ ଅନ୍ୟ ପୋଖରୀକୁ ଯିବୁ। କମ୍ବୁଗ୍ରୀବ କହିଲା, ବନ୍ଧୁମାନେ, ପାଣି ଅଭାବରୁ ମୋ ଅବସ୍ଥା ମଧ୍ୟ ସାଂଘାତିକ। ପାଣି ବିନା ମୁଁ ତ ବଞ୍ଚିପାରିବି ନାହିଁ। ମୋ ପାଇଁ କିଛି ଗୋଟାଏ ଉପାୟ କର। ହଂସମାନେ କହିଲେ, ବନ୍ଧୁ କମ୍ବୁଗ୍ରୀବ, ତୁମକୁ ଛାଡ଼ିଯିବା କଥା ଚିନ୍ତା କଲା ବେଳକୁ ଆମକୁ ମଧ୍ୟ ବହୁତ କଷ୍ଟ ହେଉଛି। କିନ୍ତୁ ତୁମେ ତ ଆମ ପରି ଆକାଶରେ ଉଡ଼ିପାରିବ ନାହିଁ। ତୁମ ପାଇଁ ଆମେ କ'ଣ କରିପାରିବୁ? କମ୍ବୁଗ୍ରୀବ କହିଲା, ବିପଦ ଉପସ୍ଥିତି ହେଲେ ବୁଦ୍ଧିମାନ ବ୍ୟକ୍ତି ବନ୍ଧୁ ପାଇଁ ଯଥେଷ୍ଟ କରନ୍ତି। ତୁମେମାନେ ମୋର ବନ୍ଧୁ। ଏବେ ତୁମମାନଙ୍କ ଉପରେ ମୋର ଦାୟିତ୍ୱ ଦେଲି। ମୋ ପାଇଁ ଯାହା କିଛି ହେଲେ କରିବାକୁ ହେବ। ସମସ୍ତେ ଏକାଠି ବସି ବହୁ ପରାମର୍ଶ କରି ଗୋଟାଏ ଉପାୟ ସ୍ଥିର କଲେ। କମ୍ବୁଗ୍ରୀବ ଗୋଟିଏ କାଠିର ମଝିକୁ କାମୁଡ଼ି ଧରିବ। ହଂସ ଦୁଇଟି କାଠିର ଦୁଇ ମୁଣ୍ଡକୁ ଥଣ୍ଟରେ କାମୁଡ଼ି ଧରି ଉଡ଼ିଯିବେ। ହଂସମାନେ କହିଲେ, ବନ୍ଧୁ କମ୍ବୁଗ୍ରୀବ, ଏଥିରେ ବିପଦ ଅଛି। ଉଡ଼ିବା ଆଗରୁ ବିପଦ ବିଷୟରେ କହିଦେଉଛୁ। ଉଡ଼ିବା ବେଳେ କଥା କହିବାକୁ ଚେଷ୍ଟା କରିବ ନାହିଁ। କଥା କହିଲେ ସର୍ବନାଶ। କମ୍ବୁଗ୍ରୀବ କହିଲା, ସେ ଦାୟିତ୍ୱ ମୋର। ସେ ବିଷୟରେ ତୁମେମାନେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବେଶ, ଏବେ ଚାଲ। କହି ହଂସ ଦୁଇଟି କମ୍ବୁଗ୍ରୀବ ନାମକ ବୁଢ଼ା କଇଁଛଟିକୁ ଧରି ଉଡ଼ି ଚାଲିଲେ। ବଣ ପାହାଡ଼ ଛାଡ଼ି ପଡ଼ିଆ ଉପରେ ଗାଁ ଉପର ଦେଇ ହଂସ ଦୁଇଟି ଉଡ଼ି ଉଡ଼ି ଚାଲିଥାନ୍ତି ବୁଢ଼ା କଇଁଛଟାକୁ ଧରି। ଏହି ଅଦ୍ଭୁତ କାଣ୍ଡ ଦେଖି ଗାଁ ପିଲାମାନେ ପାଟିତୁଣ୍ଡ ଆରମ୍ଭ କରିଦେଲେ। ଦୁଇଟା ହଂସ ଗୋଟିଏ କଇଁଛକୁ ଧରି ଉଡ଼ି ଯାଉଛନ୍ତି, ଏହା କ'ଣ ଆଶ୍ଚର୍ଯ୍ୟ ନୁହେଁ କି? ଗାଁ ପିଲାଙ୍କର ପାଟିତୁଣ୍ଡ କମ୍ବୁଗ୍ରୀବ ଶୁଣିପାରିଲା। ସିଏ କି ଆଉ ସମ୍ଭାଳିପାରେ? କିଏ ଏପରି ପାଟିତୁଣ୍ଡ କରୁଛନ୍ତି ଜାଣିବା ପାଇଁ ତାର ପ୍ରବଳ ଇଚ୍ଛା ହେଲା। ସେ ପଚାରିଲା, ବନ୍ଧୁ। ପାଟିର କଥା ପାଟିରେ ରହିଗଲା, ଆଉ କିଛି କହି ହେଲା ନାହିଁ। ନିମିଷକ ଭିତରେ କମ୍ବୁଗ୍ରୀବ ଧବାସ କରି ଆସି ମାଟିରେ ପଡ଼ିଲା। ତାର ପ୍ରାଣବାୟୁ ସେଇଠି ଉଡ଼ିଗଲା। ସେ ମରିଗଲା। ଏହି ଗପଟିକୁ ଯଦି ଟିକେ ବିଶ୍ଳେଷଣ କରିବା, ତେବେ ଜାଣିପାରିବା ଯେ ନୀରବତା ହିଁ ଜୀବନକୁ ସହଜ ଓ ସୁଗମ କରିଥାଏ। ଅନ୍ତରରୁ ଆମେ ନୀରବ ରହିବା ଆବଶ୍ୟକ। ଖାଲି ତୁଣ୍ଡ ବନ୍ଦ କରିଦେଲେ ହେବ ନାହିଁ। ଜୀବନରେ ଅନେକ ଝଡ଼ଝଞ୍ଜା ଆସିବ। 12 ଲୋକ 12 କଥା କହିବେ। ଆମେ ସମସ୍ତଙ୍କ ପାଟି ବନ୍ଦ କରିଦେଇ ସେମାନଙ୍କୁ ଚୁପ୍ କରାଇ ପାରିବା ନାହିଁ। ତେଣୁ ଆମେ ସବୁ ଶୁଣି ନ ଶୁଣିଲା ପରି ରହିବା। ଏଥିରେ କୌଣସି ପ୍ରତିକ୍ରିୟାଶୀଳ ହେବ ନାହିଁ। କାହାର କଥା ଶୁଣି ଆମ ମନରେ ଯଦି କ୍ରୋଧ ଆସୁଛି, ତେବେ ସେହି ସମୟରେ ପୂର୍ଣ୍ଣ ନିରବତା ଅବଲମ୍ବନ କରିବା ଆବଶ୍ୟକ। କ୍ରୋଧ ସମୟରେ ବାହାରୁଥିବା ଶବ୍ଦରେ ଅନେକ ଭୁଲ ଭଟକା ଥାଏ, ଯାହା ଜୀବନକୁ ଦୁର୍ବିସହ କରିଦିଏ। ଯଦି ଆମେ ଚୁପ୍ ରହିବା, ତେବେ ସମୟ ସବୁ ସମ୍ଭାଳି ନେବ। ଏଠାରେ କମ୍ବୁଗ୍ରୀବ ଯଦି ନିଜ ଆନ୍ଦୋଳିତ ମନକୁ ଆକଟ କରିପାରିଥାନ୍ତା, ଟିକିଏ ଚୁପ୍ ରହିପାରିଥାନ୍ତା, ତା ଜୀବନ ବଞ୍ଚି ଯାଇଥାନ୍ତା। ତୁଣ୍ଡ ଖୋଲିବାରୁ ସିନା ନିଜର ଜୀବନ ହରାଇଲା। ତେଣୁ ଆମେ ଯଥାସମ୍ଭବ ଚୁପ୍ ରହି ପରିସ୍ଥିତିକୁ ସମ୍ଭାଳି ନେବା ସହ ଖୁସିରେ ଜୀବନ ଜୀଇବା। ଆସନ୍ତା ଅଧ୍ୟାୟରେ ଏକ ନୂଆ ଜୀବନଧର୍ମୀ ଗପ ସହ ଦେଖାହେବ। ରହୁଛି, ନମସ୍କାର।